ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସମସ୍ତେ ଭଲରେ ଥିବେ ବୋଲି ମହାପ୍ରଭୁ ପାଖରେ ମୋର ପ୍ରାର୍ଥନା। ଦେଖନ୍ତୁ ସାଙ୍ଗମାନେ, କଳିଙ୍ଗା ଘାଟର ପାହାଡ଼ ଅତଡ଼ା ଖସି କେମିତି ରାସ୍ତା ଜାମ୍ ହେଇଯାଇଛି, ରାସ୍ତା ଭାଙ୍ଗି ଯାଇଛି। ରାସ୍ତାରେ ପଥର, ହଜାର ହଜାର ପଥର ଆସି ଗାଦି ହେଇକି ପୁରା ରୋଡ଼ ଭାଙ୍ଗି ଛିନଛତ୍ର ହେଇଯାଇଛି। ବର୍ତ୍ତମାନ ଏବେ କେତେ ଦିନ ପର୍ଯ୍ୟନ୍ତ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେବ, କାହିଁକିନା ଏପଟେ ରାସ୍ତା ତିଆରି ନହେଲା ପର୍ଯ୍ୟନ୍ତ ଲୋକ କେହି ଯାଇପାରିବେ ନାହିଁ। ଏବେ ଜେସିବି ସାହାଯ୍ୟରେ ଆସି ପଥରରା ରାସ୍ତାରୁ ହଟଉଛନ୍ତି। ହଟେଇଲେ ବି ଲୋକ ଯାଇପାରିବେନି, କାହିଁକିନା ସେ ବ୍ରିଜ୍ ଟାଇପ୍ର ସେଇଠି ଯେଉଁ ମନ୍ଦିର ଆଗକୁ ଥିଲା, ସେଇଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ସେଇଟା ତିଆରି ହେଲେ ହିଁ ସବୁ ଯିବା ଆସିବା ହେଇପାରିବ। ଗଞ୍ଜାମ ଜିଲ୍ଲାର ଲୋକ କନ୍ଧମାଳକୁ କିଏ ଯାଇପାରିବେନି, କନ୍ଧମାଳର ଲୋକ ଗଞ୍ଜାମକୁ କେହି ମଧ୍ୟ ଆସିପାରିବେ ନାହିଁ। ବର୍ତ୍ତମାନ ଫୁଲବାଣୀ ଆଉ ବ୍ରହ୍ମପୁର ରାସ୍ତା ପୁରା ବନ୍ଦ ଅଛି। ସେ କଳିଙ୍ଗା ଘାଟି ଉପରେ ଦେଖନ୍ତୁ କେମିତି ବହୁତ ବହୁତ ଭୁଶୁଡ଼ି, ମାଟି ପଥର ରୋଡ଼ରା କେମିତି ଫାଟ ଦେଇକି ପୁରା ଖରାପ ହେଇଯାଇଛି। ଏବେ ଦୟାକରି କିଏ ଯାଆନ୍ତୁନି ପ୍ଲିଜ୍। ଏବେ ଏ ରାସ୍ତା ଠିକ୍ ହେଲା ପର୍ଯ୍ୟନ୍ତ କେହି ଯାଆନ୍ତୁନି। ଦେଖନ୍ତୁ ରାସ୍ତାରେ କେମିତି ପଥର ଛିନଛତ୍ର ହେଇ ପଡ଼ିଛି। ଲୋକମାନେ ଦେଖିବା ପାଇଁ ଆସୁଛନ୍ତି। ସବୁ ରାସ୍ତା କେମିତି ଭୁଶୁଡ଼ି ଯାଇଛି, ଭାଙ୍ଗି ଯାଇଛି ବୋଲି ଦେଖିବାକୁ ଆସୁଛନ୍ତି। ଦେଖନ୍ତୁ କେଡ଼େ କେଡ଼େ ପଥର ରାସ୍ତା ଉପରେ ପଡ଼ିକି ରହିଛି। ଏରାକ ସବୁ ସଫା କଲା ପର୍ଯ୍ୟନ୍ତ ଗୁରାକ, ସେ ପର୍ଯ୍ୟନ୍ତ ଲୋକ ଯିବା ଆସିବା କରିବାକୁ ସବୁ ପୋଲିସ ପ୍ରଶାସନ ଜଗିଛନ୍ତି। ଏପଟ ପଟେ ସେପଟ ପଟେ ବି ଜଗିଛନ୍ତି। ଆଉ ଏ ଏ ରାସ୍ତାରେ ଏବେ ବର୍ଷା ହେଲେ ଦୟାକରି ଯାଆନ୍ତୁନି, କାହିଁକିନା ବହୁତ ଖତରା ହେଇପାରେ। କେତେବେଳେ କେଉଁଠି ଭୁଶୁଡ଼ି ଯିବ, କେହି କହିପାରିବେନି। ଆପଣ ଜୀବନଟା ବହୁତ ମୂଲ୍ୟବାନ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍